ଆଉ ମୋତେ ଦେଖିକି ପାଗଳଟା ବୋଲି ଭାବୁଥିବ, ଏତେ ଗୁଡ଼ା ଛୁଟି ଅଛି ଦେଖିପାରୁଥିବେ, କାରଣ ପାଗଳ ଭଳିଆ ହିଁ ଲାଗୁଛି ନା। ଏତେ ଗୁଡ଼ା ଛୁଟି ବଢ଼େଇବାର ମୋର କାରଣ ହେଲା, ଦିନେ ମାମୁଁମାନଙ୍କର ସହିତ ମନ୍ଦିରକୁ ଯାଇଥିଲେ, ସ୍ୱୟଂ ହର ହର ମହାଦେବଙ୍କର ଗୁପ୍ତେଶ୍ୱର ମନ୍ଦିରକୁ ଯାଇଛି। ଆଉ ଭଗବାନ କେବେ ମୋତେ ଭୁଲେଇବେ, ତାଙ୍କ ମନ୍ଦିରକୁ ତାଙ୍କ ପାଖକୁ ଡାକିବେ, ମୁଁ ଯିବି, ସେଥିପାଇଁ ଏତେ ବଡ଼ ଛୁଟିଟିଏ ରଖିଛି। ନମସ୍କାର ସମସ୍ତ ସାଙ୍ଗମାନଙ୍କୁ, ମୋର ହୃଦୟ ସହିତ ପ୍ରେମ ଏବଂ ସମ୍ମାନର ଭାଇ ଭଉଣୀ ଏବଂ ସ୍ନେହର ସାନ ଭାଇ ଭଉଣୀମାନେ। ମୁଁ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଜି ମୁଁ ପ୍ରଥମ ଭିଡ଼ିଓ ବନାଉଛି, କାରଣ ଘରେ ରହି ରହିକି ବି ବହୁତ ବୋର୍ ଲାଗୁଛି। କାରଣ ମୋ ଲାଇଫଷ୍ଟାଇଲ୍ ବିଷୟରେ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଲାଇଫଷ୍ଟାଇଲ୍ ବିଷୟରେ ମୁଁ କହିବା ପାଇଁ ଚାହୁଁଛି। କଥାରେ ଅଛି, ଫେସ୍ରେ ସବୁବେଳେ ସ୍ମାଇଲ୍ ଆଉ ଲାଇଫ୍ରେ ସବୁବେଳେ ଷ୍ଟାଇଲ୍ ମ୍ୟାନେଜ୍ ହେବା ଦରକାର, କାରଣ ୟାକୁ ହିଁ କହନ୍ତି ଲାଇଫଷ୍ଟାଇଲ୍। ଆଉ ମୁଁ ମୋ ନୂଆ ମୁହଁ ଦେଖିପାରୁଥିବେ, ଇଏ କିଏ, କ'ଣ କରୁଛି, କେଉଁଠି ରହୁଛି, ନାମ କ'ଣ, ସବୁ ଜାଣିବା ପାଇଁ ଚାହୁଁଥିବେ। ମୋର ନାମ ହେଉଛି ପୂର୍ଣ୍ଣ ବଡ଼ନାୟକ, ଆଉ ସାଙ୍ଗମାନେ ଡାକନ୍ତି ମୋତେ ପ୍ରିନ୍ସ। ଆଉ ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି। ମୋର ପଢ଼ା ଚାଲିଛି, କଣ୍ଟିନ୍ୟୁ ପଢ଼ା ରହିବ ଏବଂ ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଆଣିକି ସେୟାର କରୁଥିବି। ଆପଣ ବହୁତ ସପୋର୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ସବୁବେଳେ ଖୁସିରେ ଥାଅ, ଏନ୍ଜୟ କରୁଥାଅ। ମୁଁ ସବୁବେଳେ ଏମିତି ଭିଡ଼ିଓ ଆଣୁଥିବି। ଆଉ ଆମ ଗାଁ ଆଉ ମୁଁ ଏବେ କେଉଁଠି ଅଛି ତୁମେ ଦେଖିକି, ପାହାଡ଼ରେ। ଆମର କୋରାପୁଟ ଜିଲ୍ଲା ତ ଆପଣମାନେ ଜାଣିଥିବେ, ପାହାଡ଼ ହିଁ ପାହାଡ଼, ସବୁଜର ଗନ୍ତାଘର ଭଳିଆ ଦେଖିବ, ସବୁ ସବୁଜର ଘର ଭଳିଆ ପୁରା ଅଛି, ଦେଖିପାରୁଥିବେ। ନଜାରା ଦେଖ, ପୁରା ଦୃଶ୍ୟ କିଛି ଅଲଗା, ୱାଓ। ଦେଖିପାରୁଥିବେ କେତେ ସୁନ୍ଦର ଦୃଶ୍ୟ, ୱାଓ। ଚାରିଆଡ଼େ ନଦୀ ଗୁଡ଼ାକ ଅଛି, ଦେଖିପାରୁଥିବେ। ସବୁଆଡ଼େ ଦେଖ, ନଦୀ ଗୁଡ଼ାକ ବହି ଯାଉଛି। ସମସ୍ତଙ୍କର ଅଲଗା ଅଲଗା ରାସ୍ତା ଅଛି। ଯେମିତି ଛୋଟ ଛୋଟ ନଦୀ ମିଶି ସମୁଦ୍ରକୁ ମିଳିଯିବା, ଆମେ ସେଇଭଳିଆ ଯେତେ ବାଧାବିଘ୍ନ ଆସୁ, ଯେତେ କଷ୍ଟ ଆସୁ, ଆମେ ସବୁବେଳେ ସାମ୍ନା କରିବା। ଆଉ ଯେମିତି ଛୋଟ ନଦୀ ହେଲେ କ'ଣ ହେଲା, ସିଏ ଦିନେ ନା ଦିନେ ଯାଇକି ସମୁଦ୍ରରେ ସେଇ ପାଣି ମିଶିବ। ଆମେ ବି ସେଇଭଳିଆ ଆମର ଜୀବନରେ ଯେତେ କଷ୍ଟ ଆସିଲେ ସେଇ କଷ୍ଟଟାକୁ ସାମ୍ନା କରିବା। ସାମ୍ନା କଲେ ହିଁ ଦିନେ ନା ଦିନେ ଆମେ ଯାଇକି ଉଚ୍ଚ ସ୍ଥାନକୁ ପହଞ୍ଚି ପାରିବା। ତେଣୁ ସମସ୍ତ ଭାଇ ଏବଂ ଭଉଣୀମାନେ, ଆପଣ ଜୀବନରେ ସବୁବେଳେ ସାମ୍ନା କରିବେ ଆଉ ଆଗକୁ ସଫଳତା ପାଇଁ ପ୍ରାପ୍ତି ହେବେ। ଆଉ ଦେଖିପାରୁଥିବେ, ଆପଣ ତ କିଛି ଜାଣିନାହାନ୍ତି, ଆମର ସେପଟେ ଦେଖିବ ଛୋଟ ଗାଁଟିଏ, ସେଇଟା ଦେଖିପାରୁଛନ୍ତି, ସେଇଟା ନଦୀର ଏପଟେ ଟିକେ ଅଛି। ଏ ସେଇଟା ବିଲ ଗୁଡ଼ାକ ଏବେ ଧାନ ରୁଆ ଚାଲିଛି। ଏପଟେ ଆମ ଗାଁଟିଏ, ଦେଖେଇବି ତୁମକୁ ଜୁମ୍ କରିକି। ଏଇଟା କାହିଁ, ଏଇଟା ନଦୀ ଅଛି, ଏପଟ ଆମ ଗାଁ। ସେଇଟା ସବୁ ସବୁ ହ୍ୱାଇଟ୍ ହ୍ୱାଇଟ୍ଟା ଦେଖାଯାଉଛି, ସେଇଟା ଆମ ଗାଁ। ମୁଁ ଏପଟେ ଆସିଛି। ପାହାଡ଼ ଦେଖୁଛ, ସବୁଜର ଗନ୍ତାଘର, ଚାରିଆଡ଼େ ଦେଖିବ ପାହାଡ଼ ହିଁ ପାହାଡ଼, ଦେଖିପାରୁଛନ୍ତି। ସେପଟ ନଦୀ ଅଛି, ସେଇଟା ଦେଖିପାରୁଛନ୍ତି, ସେଇଟା ନଦୀ, ବଡ଼ ନଦୀଟିଏ ସେଇଟା। ସେ ଆରପଟେ କୋରାପୁଟ ଅଛି, ଆଉ ଆମ କୋରାପୁଟ ଜିଲ୍ଲା। ଆଉ ସେଇଠି କୋଲାବ ଡ୍ୟାମ୍ ବି ଅଛି, ବଡ଼ଟା ଟିଏ ବ୍ରିଜ୍ ବନା ହେଉଛି ନୂଆରେ, ଏବେ କାମ ଚାଲିଛି ସେପଟେ। ଆଉ ଏଇଟା ଦେଖିପାରୁଛନ୍ତି, ଏଇଟା ସେଇ କୋରାପୁଟ ଯିବା ରାସ୍ତାଟିଏ ଅଛି, ସେପଟେ ଯାଇ ହବ, ଦେଖିପାରୁଛନ୍ତି। ଏଇଟା ଦେଖ କେତେ ସୁନ୍ଦର। ଏପଟ ବ୍ରିଜ୍ ବି ନୂଆରେ ବନା ହେଉଛି। ସେଇଟା ଦେଖିପାରୁଛନ୍ତି, ସେଇଟା। ହଁ, ସେପଟେ